ଇତିହାସ ଗାଥା ବଖାଣୁଛି ହଜାରେ ବର୍ଷ ପୂର୍ବର କୂଅ। ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତରେ ଥିବା ଏ ହେଉଛି ଦେଢ଼ଶୁର ଭାଇବୋହୁ କୂଅ। ଆଜକୁ ହଜାରେ ବର୍ଷ ପୂର୍ବରୁ ଏହି କୂଅକୁ ଖନନ କରାଯାଇଥିବା ଅନୁମାନ କରାଯାଉଛି। ପାଖରେ ପାହାଡ଼ ଶୀର୍ଷରେ ରହିଛି ପର୍ଯ୍ୟଟନ କ୍ଷେତ୍ର ଶିଖରଚଣ୍ଡୀ ମନ୍ଦିର। ମାଙ୍କ ମନ୍ଦିରରେ ଜଳ ଲାଗି ପାଇଁ ଏଠାରେ ଖୋଳାଯାଇଥିଲା କୂଅ। ଏହି କୂଅର ନିର୍ମାଣ ଏକ ଭିନ୍ନ ଢଙ୍ଗରେ ହୋଇଛି। ରସି ନୁହେଁ ବରଂ କୂଅ ଭିତରକୁ ଯାଇଥିବା ପାହାଚରେ ଯାଇ ପାଣି ଆଣିବାକୁ ପଡ଼ିଥାଏ। କୂଅକୁ ଭାଇ ବୋହୁ ପାଣି ଆଣିବାକୁ ଯିବାବେଳେ ଦେଢ଼ଶୁରଙ୍କର ଛାଇ ପଡ଼ିନଥାଏ, ସେଥିପାଇଁ କୂଅର ନାମ ଦେଢ଼ଶୁର ଭାଇ ବୋହୁ କୂଅ ରଖାଯାଇଥିବା କୁହାଯାଉଛି। କାହିଁକିନା ଗୋପୀନାଥ ଜୀଉ ଠାକୁରଙ୍କର ଅବସ୍ଥିତି ଅଛି, ମାନେ ଠାକୁରଙ୍କର କୂଅଟି ତାଙ୍କର ନୀତି ରନ୍ଧା ଯାଉଥିଲା। 365 ସମ୍ପତ୍ତି ଥିଲା ଠାକୁରଙ୍କର, ତେଣୁ ପ୍ରତିଦିନ ଏଇ କୂଅରୁ ପାଣି ଯାଇ ତାଙ୍କ ନୀତି ରନ୍ଧା ଯାଉଥିଲା, ପ୍ଲସ୍ ଠାକୁର ଏଠୁ ପାଣି ଖାଉଥିଲେ। ଇଏ ଆନୁମାନିକ ହଜାର ବର୍ଷ ତଳର କୂଅ ହେବ। ଐତିହାସିକ ଯୁଗରୁ ଏ କୂଅଟି ବିଦ୍ୟମାନ ଅଛି ଏବଂ ଏହା ଯେଉଁ ମଡ଼େଲରେ ତିଆରି କରାହେଇଛି ତାକୁ କୁହାଯାଏ ଦେଢ଼ଶୁର ଭାଇବୋ ମଡ଼େଲ। ତାର ଯେଉଁ ଆର୍କିଟେକ୍ଟଟା ରହିଛି, ଯେଉଁ ସ୍ଥାପତ୍ୟ ରହିଛି, ସେ ଦେଢ଼ଶୁର ଭାଇବୋ ମଡ଼େଲ। ତା ଅର୍ଥ ଏଠି ଦେଢ଼ଶୁର ମାନେ ଯଦି କାର୍ଯ୍ୟରତ ଥିବେ ସେତେବେଳେ ଭାଇବୋ ମାନେ ମଧ୍ୟ ପାଣି ନେଇପାରିବେ, କେହି କାହାକୁ ଦେଖି ପାରିବେ ନାହିଁ। ମା ଶିଖରଚଣ୍ଡୀଙ୍କ ନିକଟକୁ ଯାଇ ଏହି କୂଅର ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ କୂଅକୁ ଦେଖିବା ପାଇଁ ଆସିଥାନ୍ତି, ହେଲେ ପ୍ରାଚୀନ କୂଅର ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। କୂଅର ପୁନରୁଦ୍ଧାର ହେଉନଥିବାରୁ ତାହା ପାନୀୟ ଜଳ ଉପଯୋଗୀ ହୋଇପାରୁନି ବୋଲି ଲୋକେ କହିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରାଚୀନ କୂଅର ରକ୍ଷଣାବେକ୍ଷଣ ଦିଗରେ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଏଭଳି କୂଅ କେଉଁଠି କୂଅ ଆପଣ ଦେଖିବାକୁ ପାଇବେନି, ଇଏ ବହୁ କାଳର କୂଅ ଏଠି ଅଛି। ତେଣୁ ଆପଣ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ କୂଅକୁ ଟିକେ ପୁନରୁଦ୍ଧାର କରନ୍ତୁ, କରାଯାଉ। ତାକୁ ଯଦି ଆମର ଓଡ଼ିଶା ସରକାର, ଭାରତ ସରକାର ତାକୁ ଧ୍ୟାନ ଦିଅନ୍ତେ, ଆମର ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀ ହେବା ସହିତ ତାର ରକ୍ଷଣାବେକ୍ଷଣ ବି ହେଇପାରନ୍ତା, ପ୍ଲସ୍ ଲୋକମାନେ ସେ ଯେଉଁ ପାନୀୟ ଜଳ ଅଛି ତାକୁ ଲୋକମାନେ ଉପଯୋଗୀ ଭାବିକି କାରବାର ବି କରିପାରନ୍ତେ। କୂଅର ନାଁ ଦେଢ଼ଶୁର ଭାଇବୋହୁ କୂଅ ଏବଂ ଏ କୂଅ ରହିଛି ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତରେ ଏବଂ ଏ କୂଅ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏ କୂଅକୁ ଯଦି ପୁନରୁଦ୍ଧାର କରାଯାଆନ୍ତା ତାହେଲେ ଏ ଜଳାଶୟକୁ ସ୍ଥାନୀୟ ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରିବା ସହ ଏହାର ଯାହା ଐତିହ୍ୟ ଅଛି ଏହା ଐତିହ୍ୟକୁ ସୁରକ୍ଷିତ ରଖିପାରନ୍ତେ। ଯାଜପୁର ଜିଲ୍ଲା ଚଣ୍ଡିତଳ ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।